ଚିତ୍ର ଦେଖୁଛନ୍ତି ଶଙ୍ଖ ଭବନରେ ମିଶ୍ରଣ ପର୍ବ। ନୟାଗଡ଼ରୁ ଇରାନୀ ରାୟ ମିଶିଛନ୍ତି ବିଜୁ ଜନତା ଦଳରେ। କିଛିଦିନ ପୂର୍ବରୁ ବିଜେପି ଛାଡ଼ିଥିଲେ। ଏଥିସହିତ ବିଜୁ ଜନତା ଦଳର ହାତ ମୁଠାକୁ ଆହୁରି ଏ ମିଶ୍ରଣ ପର୍ବ ଟାଣ କରୁଥିବା କିଛି ସମୟ ପୂର୍ବରୁ ସାଂସଦ ମାନସ ମଙ୍ଗରାଜ କହୁଥିଲେ କି କିଭଳି ଭାବେ ଅନେକ ଦଳରୁ ଯେଉଁମାନେ ନେତା ଆସୁଛନ୍ତି, କର୍ମୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ତାଙ୍କୁ ପ୍ରଭାବିତ କରୁଛି ଏବଂ ଓଡ଼ିଶାର ଏ ବିକାଶରେ ସେମାନେ କିଭଳି ସାରଥି ହୋଇପାରିବେ, ସେ ଆଶା, ସେ ଭରସା ଏବଂ ସେ ଉଦ୍ଦେଶ୍ୟ ନେଇ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି ବିଭିନ୍ନ ଶିବିରର ନେତା ଏବଂ କର୍ମୀ। ଏ ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି ଯେଉଁଠି ଇରାନୀ ରୟ ଯୋଗ ଦେଇଛନ୍ତି ବିଜୁ ଜନତା ଦଳରେ। କିଛିଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଥିଲେ ଏବଂ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଇରାନୀ ରୟ। ଏଥିସହିତ ନୟାଗଡ଼ରେ ଇଏ ମିଶ୍ରଣ ପର୍ବ ପରେ ନୟାଗଡ଼ରେ ଆହୁରି ସଶକ୍ତ ହେବ ବିଜେଡି। ବର୍ତ୍ତମାନ ମୁଁ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଏବଂ ବିଜେଡିର ବରିଷ୍ଠ ସାଧାରଣ ସମ୍ପାଦକ ଡକ୍ଟର ଅରୁଣ କୁମାର ସାହୁଙ୍କୁ ଅନୁରୋଧ କରିବି ସେ ତାଙ୍କ ବକ୍ତବ୍ୟ ରଖିବେ। ଆଜି ଏଠି ଉପସ୍ଥିତ ଥିବା ଆମର ଦୁଇ ଜଣ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ଏବଂ ପ୍ରିୟବ୍ରତ ମାଝୀଙ୍କଠାରୁ ଆରମ୍ଭ କରି ସୋମନାଥ ପଣ୍ଡା ଏବଂ ଅମିତ ମଲ୍ଲିକ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ଶ୍ରୀମତୀ ଇରାନୀ ରାୟ ଯେ ଜଣେ ଆଗଧାଡ଼ିର ନେତ୍ରୀ, ସଂଗଠନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଦୃଢ଼ମନା ନେତ୍ରୀ ଭାବରେ ସେ ନିଜକୁ ଉପସ୍ଥାପିତ କରିପାରିଛନ୍ତି। ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତଥା ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସଶକ୍ତ ଓଡ଼ିଶା ଗଠନ କରିବାର ଯେଉଁ ପ୍ରୟାସ, 2036 ସୁଦ୍ଧା ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୁରିବ ସେତେବେଳେ ସମୃଦ୍ଧ ଓଡ଼ିଶା, ସାରା ଭାରତବର୍ଷରେ ଓଡ଼ିଶା ହିଁ ଏକମାତ୍ର ଉଦାହରଣ ପାଲଟିବ ଯେଉଁ ପ୍ରୟାସ ଜାରି ରହିଛି, ସେଇଥିରେ ଅନୁପ୍ରାଣିତ ହୋଇ ଆଜି ସେ ଦଳରେ ମିଶିଥିବାରୁ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି ଏବଂ ଏଥିରୁ ଜଣାପଡ଼ୁଛି ବିଜୁ ଜନତା ଦଳ ଏବେ ପ୍ରତିଦିନ ଏହି ଶଙ୍ଖ ଭବନରେ ବିଭିନ୍ନ ଦଳ ପରିତ୍ୟାଗ କରି ନବୀନ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରି ମିଶୁଥିବାରୁ ଆଜି ତାର ଏକ ଅଂଶବିଶେଷ ଶ୍ରୀମତୀ ଇରାନୀ ରାୟ ଦଳରେ ଯୋଗଦାନ କରିଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଏବଂ ସେ ଦଳକୁ ଆହୁରି ସଂଗଠିତ ସୁଦୃଢ଼ କରିବା ପାଇଁ ପ୍ରୟାସ କରିବେ ବୋଲି ସମସ୍ତ ବିଶ୍ୱାସ ରଖୁଛୁ, ଧନ୍ୟବାଦ। ବର୍ତ୍ତମାନ ମୁଁ ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଅନୁରୋଧ ରଖିବି ସେ ତାଙ୍କର ବକ୍ତବ୍ୟ ରଖିବେ। ସମସ୍ତଙ୍କୁ ନମସ୍କାର। ଆମର ସହିତ ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ, ନୟାଗଡ଼ର ମାନ୍ୟବର ବିଧାୟକ, ବଡ଼ ଭାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଅଛନ୍ତି। ଆମର ସହିତ ଦଳର ଜେନେରାଲ ସେକ୍ରେଟାରୀ ମିଡିଆ ଆଫେୟାର୍ସ, ମାନ୍ୟବର ସାଂସଦ, ବଡ଼ ଭାଇ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଅଛନ୍ତି। ଆମ ସହିତ ମିଡିଆ ଟିମ୍ର ଆମର ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମ ସହିତ ଶ୍ରୀ ତୁମନାଥ ପଣ୍ଡା ମହୋଦୟ ଏବଂ ଆମ ସହିତ ଶ୍ରୀ ଅମିତ ମଲ୍ଲିକ ମହୋଦୟ ଅଛନ୍ତି। ଏବଂ ବିଶେଷ କରି ଆଜି ଯେ ମୁଖ୍ୟ ଆକର୍ଷଣ ଏ ମିଶ୍ରଣ ପର୍ବର ଶ୍ରୀମତୀ ଇରାନୀ ରାୟ ଯିଏ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଗ କରି ଆସିଛନ୍ତି, ସେ ଆଜିର ମୁଖ୍ୟ ଆକର୍ଷଣ ଏ କାର୍ଯ୍ୟକ୍ରମର ଏବଂ ତାଙ୍କ ସହିତ ଯେଉଁ ଶତାଧିକ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଥିବା ନେତୃବୃନ୍ଦ ଅଛନ୍ତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ ଶ୍ରୀ ପ୍ରଣବପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ପ୍ରକାର ଭାବରେ ନାରୀ ସଶକ୍ତିକରଣକୁ ଆଗେଇ ନେଇଯିବା ପାଇଁ ଶ୍ରୀମତୀ ଇରାନୀ ରାୟ ଆଗେଇଛନ୍ତି,
ଏହାଦ୍ୱାରା ଦଳ ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ନାରୀ ସଶକ୍ତିକରଣ ପ୍ରତି, ଏହା ଆଉ ଏକ ମାଇଲ ଖୁଣ୍ଟି ହେବ ବୋଲି ବିଶ୍ୱାସ କରୁଛୁ। ତାଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ।